ଚଟପଟା ରୁଟି ନୁଡୁଲ୍ସ। ରୁଟି ବଳକା ହେଇଗଲେ ଏବେ ଆଉ ଟେନସନ୍ ନାହିଁ। ବଳକା ରୁଟିରେ ଆମେ ବନେଇ ପାରିବା ଚଟପଟା ରୁଟି ନୁଡୁଲ୍ସ। ଏହା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିଥାଏ, ସେତିକି ହେଲ୍ଦି ମଧ୍ୟ ହେଇଥାଏ। ନମସ୍କାର, ସ୍ୱାଦିଷ୍ଟ ଭୋଜନ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଚଟପଟା ରୁଟି ନୁଡୁଲ୍ସ। ଏଥିପାଇଁ ମୁଁ ଚାରୋଟି ରୁଟି ଆଉ କିଛି ଭେଜିଟେବୁଲ୍, ଯେମିତିକି ପିଆଜ, କ୍ୟାପ୍ସିକମ୍, ପତ୍ରକୋବି, ବିଟ୍, ଗାଜର, ଏସବୁକୁ ନେଇଛି। ଆଉ tomato sauce, soya sauce, red chilli flakes, black pepper ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଟିକେ ଅଧିକ ଟେଷ୍ଟ ପାଇଁ ମୁଁ ଏଠି ମ୍ୟାଗିର ମ୍ୟାଜିକ୍ ମସଲାକୁ ରଖିଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ରୁଟିକୁ ରୋଲ୍ କରିକି ଗୋଟେ ଛୁରୀ ସାହାଯ୍ୟରେ ପତଳା ପତଳା କରିକି କାଟିଦେବା। ପୁରା ସରୁ ସରୁ ନୁଡୁଲ୍ ଭଳିଆ କାଟିବେ। ଏହିପରି ଭାବେ ଆମେ ସବୁଯାକ ରୁଟିକୁ କାଟିଦେବା ସରୁ ସରୁ କରିକି। ଆପଣ ଚାହିଁଲେ ୟାକୁ କଇଁଚି ସାହାଯ୍ୟରେ ମଧ୍ୟ କାଟିପାରିବେ। ଦେଖନ୍ତୁ, ଆମ ରୁଟିରେ ନୁଡୁଲ୍ ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। କେତେ ବଢ଼ିଆ ଭାବରେ ସରୁ ସରୁ ହେଇକି କଟା ହେଇଛି। ଏବେ ଆମେ ଗୋଟେ କଡ଼େଇ ନେଇଯିବା। ସେଥିରେ 3ରୁ 4 ଚାମଚ ତେଲ ପକାଇଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ କଟା ହେଇଥିବା ରସୁଣକୁ ଦେଇଦେବା। ରସୁଣ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ସେଥିରେ କାଟିକି ରଖିଥିବା ଭେଜିଟେବୁଲ୍ ଗୁଡ଼ିକୁ ଆଡ଼୍ କରିନେବା। ଏମିତି ଥରେ ପିଲାମାନଙ୍କୁ କରିକି ଦିଅନ୍ତୁ, ପିଲାମାନେ ଆଉ ବାହାରୁ ମିଳୁଥିବା ଚାଉମିନ୍, ମ୍ୟାଗିକୁ ଖାଇବା ପାଇଁ କହିବେନି। ସବୁବେଳେ ଟିଫିନରେ ବି ଆପଣ ଦେଇପାରିବେ ପିଲାମାନଙ୍କୁ। ଏହା ହାଇ ପ୍ରୋଟିନ୍ରେ ହେଇଥାଏ। ଏବେ ଆମେ ସେଥିରେ ଗୋଲମରିଚ ଗୁଣ୍ଡ, ଚିଲି ଫ୍ଲେକ୍ସ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା ଆଉ ଭଲ ଭାବରେ ଘାଣ୍ଟିଦେବା। ଲୁଣ ସବୁ ପରିବାରେ ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ଘାଣ୍ଟିବେ। ତାକୁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ପରିବାକୁ ବେଶୀ ସିଝେଇବେ ନାହିଁ, ହାଲକା ଟିକେ କ୍ରଞ୍ଚି ରଖିବେ। ବେଶୀ ସିଝିଗଲେ ପରିବା ଭଲ ଲାଗିବନି। ପରିବା ଗୁଡ଼ିକୁ ଏମିତି ଭାଜି ହେଇଥିବା ଦରକାର। ଏବେ ଆମେ ସେଥିରେ ସୋୟା ସସ୍ ଆଉ ଟମାଟୋ ସସ୍କୁ ଆଡ଼୍ କରିଦେବା। ସେସବୁକୁ ଭଲ ଭାବରେ ମିକ୍ସ କରିଦେଇ ରୁଟିର ନୁଡୁଲ୍ସକୁ ଆଡ଼୍ କରିନେବା। ଏବେ ଆମେ ସେସବୁକୁ ଭଲ ଭାବରେ ମିକ୍ସ କରିଦେଇ ଘାଣ୍ଟି ଦେବା। ଏଇ ରେସିପିଟି ଖାଇବା ପାଇଁ ଏତେ ଭାରି ଭଲ ଲାଗିବ ଯେ ପିଲାମାନଙ୍କୁ, ସେମାନେ ଜାଣିପାରିବେନି ଯେ ଏଇଟା ରୁଟିରେ ତିଆରି ହେଇଛି ନା ନୁଡୁଲ୍ସରେ। ଯଦି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏବେ ଟେଷ୍ଟକୁ ବଢ଼ାଇବା ପାଇଁ ମ୍ୟାଗିର ମ୍ୟାଜିକ୍ ମସଲାକୁ ସେଥିରେ ଆଡ଼୍ କରିନେବା। ସେସବୁକୁ ଭଲ ଭାବରେ ମିକ୍ସ କରିଦେଇ ଧନିଆ ପତ୍ର ଟିକେ ଦେଇ ସର୍ଭ କରିବା। ଆପଣ ବି ଏଇଭଳି ଭାବରେ ଆପଣଙ୍କ ଘରେ କରିକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।